থেকে আমি বঞ্চি আসু আছো যদি হাজার হাজার একর জমি যদি সেই সিজি মালি মার পানি যদি শুকি যায় ক্ষীর যদি শুকি যায় আমি বঞ্চি পারিবুনি পানি খনন দ্বারা 33 প্রকার গছ নষ্ট হব 21 প্রকার ঘাস নষ্ট হব 25 প্রকার চেরমূলি নষ্ট হব পশু পক্ষী জীবন জীবিকা মধ্যে নষ্ট হয়ে যাব ସମସ୍ତଙ୍କ ଭିତରେ ଅସନ୍ତୋଷ ସମାନ ଢଙ୍ଗରେ ପ୍ରତିବାଦ ଗୋ ବ୍ୟାକ୍ ନାରା ଦେଇ ଖଣି ଖନନକୁ କରାଯାଉଛି ବିରୋଧ ବେଦାନ୍ତ ଯଦି ଖଣି ଖୋଳି ନେଇଯିବ ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ଜଙ୍ଗଲ ଜମି ଓ ଜୀବନ ଉଜୁଡ଼ିଯିବ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା ରାୟଗଡ଼ ଜିଲ୍ଲା କାଶୀପୁର ବ୍ଲକ ସୁଙ୍ଗେର ଜନଶୁଣାଣି ବେଳେ ପ୍ରବଳ ଉତ୍ତେଜନା ଦେଖାଦେଇଛି ଗୋ ବ୍ୟାକ୍ ନାରା ଦେଇ ହଜାର ହଜାର ଆଦିବାସୀ ସିଜିମାଳି ଖଣି ଖନନକୁ ବିରୋଧ କରିଛନ୍ତି ଆଉ ଏହି ବିରୋଧ ଯୋଗୁଁ ହୋଇପାରିଲାନି ଜନଶୁଣାଣି ଯେତେ ସବୁ ଷ୍ଟେଜ୍ରେ ବସିଛନ୍ତି ମା ଭଉଣୀ ଆଉ ବାପା ମା ମାନେ ସେମାନେ ସମ୍ପୂର୍ଣ୍ଣ ରୂପେ ଆମର ଜଳ ଜଙ୍ଗଲ ଜମିକୁ ରକ୍ଷା କରିବା ପାଇଁ ଆଜି ମୈତ୍ରୀ କମ୍ପାନୀ ଆଉ ବେଦାନ୍ତ କମ୍ପାନୀକୁ ଦୃଢ଼ ହସ୍ତରେ ନିନ୍ଦା କରି ବେଦାନ୍ତକୁ ଗୋ ବ୍ୟାକ୍ର ନାରା ଦେଇଛନ୍ତି ଆଉ ମୈତ୍ରୀକୁ ଗୋ ବ୍ୟାକ୍ର ନାରା ଦେଇଛନ୍ତି ସମ୍ପୂର୍ଣ୍ଣ ରୂପେ ଆଦିବାସୀମାନେ ଜଳ ଜଙ୍ଗଲ ଜମିକୁ ସେମାନେ ନିଜର ହକ୍ ଆଉ ଅଧିକାର ବୋଲି ସରକାରଙ୍କୁ ସାବ୍ୟସ୍ତ କରିଛନ୍ତି ଆଉ ସେ ସରକାର ମଧ୍ୟ ଆଦିବାସୀମାନଙ୍କୁ ଜଳ ଜଙ୍ଗଲ ଜମି ପଟା ଦେଇଛନ୍ତି ତେଣୁ ଆମେ ଦୃଢ଼ ହସ୍ତରେ କମ୍ପାନୀକୁ ବିରୋଧ କରୁଛୁ ଏହି ବେଦାନ୍ତ କମ୍ପାନୀ ଆମକୁ ସବୁ ସୁବିଧା ଦେବା ନାଁରେ ତାଙ୍କେ ବହୁତ ଭଣ୍ଡେଇକି ବହୁତ ଦୁଷ୍କର୍ମ କାମ ଯାକ କରିବାକୁ ଚାହୁଁଛନ୍ତି ଆଉ ପଲ୍ୟୁସନ୍ ହେବ ନାହିଁ ଏ ହେବ ନାହିଁ ସେ ହେବ ନାହିଁ କହୁଛନ୍ତି ଆଉ ସେମାନେ ଆମକୁ ଭଣ୍ଡେଇକି ଆଦିବାସୀମାନଙ୍କୁ ନେଇକି ଗୋଟେ ଅସୁବିଧାରେ ପକାଇବାକୁ ଚାହୁଁଛନ୍ତି ଯାହାକି କରୋଲ ଆଉ ଡିମୁଣ୍ଡି ଆଉ କୁପାଖାଲରେ ଘଟିଛି ସେହି ପ୍ରକାର ଅସୁବିଧାରେ ଆମକୁ ପକାଇବାକୁ ଚାହୁଁଛନ୍ତି ସାର୍ ସେମାନେ ରାୟଗଡ଼ା ସିଜିମାଳି ବକ୍ସାଇଟ୍ ଖଣି ପାଇଁ ପରିବେଶ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା ଜନଶୁଣାଣିକୁ ଦୃଷ୍ଟିରେ ରଖି 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ 11 ଜଣ ଫର୍ଷ୍ଟ କ୍ଲାସ ମାଜିଷ୍ଟ୍ରେଟ୍ ଉପସ୍ଥିତ ଥିଲେ ଜନଶୁଣାଣିକୁ ସୁଙ୍ଗେର ପଞ୍ଚାୟତ ସାଗବାରିଲ ଆଲିଗୁଣା କଣ୍ଟାମା ବନ୍ତେଇ ମାଲିପଦର ଗାଁର ଲୋକଙ୍କ ସମେତ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ଜିଲ୍ଲା ପ୍ରଶାସନର ଅଧିକାରୀ ଉପସ୍ଥିତ ଥିଲେ ହେଲେ ଅଞ୍ଚଳର ସ୍ୱାର୍ଥ ଓ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଜନଶୁଣାଣିକୁ ବିରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା ଆମେ ଏ ଜନଶୁଣାଣିକୁ ଆମେ ବିରୋଧ କରିବୁ ସାର୍ ପାହାଡ଼ର ଅସୁବିଧା ହେବ ସାର୍ କାରଣ ଆମର ଆଦିବାସୀମାନେ କୌଣସି ଟଙ୍କା ଉପରେ ସେମାନେ ନିର୍ଭର କରୁନାହାନ୍ତି କାଲି ସେମାନେ ଜଙ୍ଗଲ ଜମି ଉପରେ ନିର୍ଭର କରୁଛନ୍ତି ଜଙ୍ଗଲକୁ ହିଁ ମା ମାଟି ଦେବତା ଭାବରେ ସେମାନେ ପୂଜା କରୁଛନ୍ତି ସାର୍ ଯଦି ସେ ଜଙ୍ଗଲ ଯଦି କି ସେ ସିଜିମାଳି ଯଦି ନେଇଯିବେ ସାର୍ ବୋଲେ ଆମର ମା ମାନେ କେମିତି ବଞ୍ଚିବେ ଆମେ କେମିତି ବଞ୍ଚିବୁ ସାର୍ ଯଦିଓ ସୁଙ୍ଗେର ଜନଶୁଣାଣିକୁ ଲୋକ ବିରୋଧ କରିଛନ୍ତି ତଥାପି କମ୍ପାନୀ ସପକ୍ଷରେ କିଛି ଲୋକ ମତ ରଖିଛନ୍ତି ସେମାନଙ୍କର କହିବା କଥା ହେଲା ଖଣି ଯେଉଁଠି କାରଖାନା ସେଇଠି ରାୟଗଡ଼ାରୁ ଖଣି ଖନନ କରାଯାଇ ଅନ୍ୟ କୌଣସି ସ୍ଥାନରେ କାରଖାନା କରାଗଲେ ସାମୂହିକ ଭାବେ ଖଣି ଖନନକୁ ବିରୋଧ କରାଯିବ ବୋଲି କହିଛନ୍ତି ଆଉ ଏସବୁ ଭିତରେ ଜନଶୁଣାଣି କିନ୍ତୁ ହୋଇପାରିନାହିଁ ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ କନକ ନ୍ୟୁଜ୍ Free, free, free! Balaji Electronics and Furniture ra sara diya abhinandana. Gotiye jinisa kini aau gotiye paantu sampurna free. Gotiye LED TV sahita aau gotiye LED TV. Fridge sahita washing machine, AC sahita ceiling fan, chimney sahita gas chula, water purifier sahita electric kettle sampurna free. Ehi sara diya parbana ruture Balaji Electronics and Furniture bheti do chi tara third flagship store Barmunda thare. Ehi offer simita samaya pai samasta store re upalabdha. Aji hi kinantu kimba booking karantu. Ta sahita panchoti akarshaniya upahara paantu. Balaji Electronics and Furniture, Barmunda, Nimapada, Opotia.